ମୁଁ କେବଳ ଜାଣିଛନ୍ତି ସାଙ୍ଗମାନେ, ମୁଁ କେବଳ ମୋ ଚାରି ବାହାକୁ ମୁଁ ବିଶ୍ୱାସ କରେ। ଚାରି ବାହାରୁ ଗୋଟେ ଯଦି ବାହା ଭାଙ୍ଗି ପଡ଼େ ନା, ବିଶ୍ୱାସଟା ତା'ର ଚୁରୁମାଡ଼ ହେଇଯାଏ। ଭଗବାନ ଏତିକି କରିଛନ୍ତି, କିନ୍ତୁ ମୋ ଚାରି ବାହା ନିରୋଗୀ ରଖିଛନ୍ତି। ସେଇନା ଦେହ ଖରାପ ରହୁଛି, ସେଇନା ପୁଣି ଭଲ ହେଇଯାଉଛି। ସେଇନା ଭଲ ଗୋଟେ ଝଡ଼ ଏମିତି ଆସିଯାଉଛି, ପୁଣି ଠିକ୍ ଠାକ୍ ହେଇଯାଉଛି। ସେଇ ଛାତିକି ପୁଣି ପଥର କରିଦେଉଛି, ପୁଣି ପଥର ଛାଡ଼ିକି ପାଣି ଫୋଟକା ଭଳିଆ ପରେ ଫାଟି ଯାଉଛି। ମାନେ ଶକ୍ତ ହେଇପାରୁନି ମୁଁ ଆଗ ଭଳିଆ ବହୁତ ଶକ୍ତ ଥିଲି, ବହୁତ ଭଲ ଥିଲି। କାହା ମନରେ କେବେ ଦୁଃଖ ଦେଇନି। ନିଜେ ନ ଖାଇକି ତାଙ୍କୁ ମୁଁ ଦେଇଦେଇଛି, ନିଜେ ନ ପିନ୍ଧିକି ତାଙ୍କମାନଙ୍କୁ ଦେଇଦେଇଛି, ନିଜେ ନ ଲଗେଇ ତାଙ୍କମାନଙ୍କୁ ମୋ ନାକରୁ କାନରୁ କାଢ଼ିକି ଦେଇଦେଇଛି। ଏନା ସେଇ ବାଇ ଏତେ ସ୍ୱାର୍ଥପର ହେଇଯାଇଛନ୍ତି ଯେ ମାନେ ଟିକେ ଆଡ଼ ଆଖିରେ ବି ଅନଉନାହାନ୍ତି। ଏ ଦୁନିଆଟା ଏତେ ମାନେ ଅନ୍ଧ। ବହୁତ ଦୁଃଖ ଲାଗୁଛି ବୋଲି ମୁଁ ଆପଣଙ୍କ ଘରେ ସେୟାର କରିଦେଉଛି, କିନ୍ତୁ ମନଟା ମୋର ହାଲକା ହେଇଯିବ। ଆମେ ହେଉଛି ଚାରି ଭାଇ ଭଉଣୀ। ମୁଁ ବଡ଼, ମୋ ତଳିରେ ଭାଇ, ତା ତଳିରେ ଆଉ ଗୋଟେ ଭାଇ, ତା ତଳିରେ ଭଉଣୀ। ମୁଁ ସମସ୍ତେ ପାଣି ପୋଷି ମଣିଷ କରିଛି। ଏତିକି ଦୁଃଖର କଥା, କେଉଁ ଦିନକ ପାଇଁ ଭାଇମାନେ ମୋତେ ଗୋଟେ ଥାଳିରେ ବସେଇକି ଗୋଟେ ସାଙ୍ଗରେ କହିନାହାନ୍ତି। ସେଇଟା ମୋତେ ଦୁଃଖ ଲାଗୁଛି। କେଉଁଠୁ ଏତେ ଆଣି ଇଆଡ଼େ ସିଆଡ଼େ କରି ମାଗି ଯାଚିକି ଆଣି ତାଙ୍କମାନଙ୍କୁ ମୁଁ ପାଳି ପୋଷି ମଣିଷ କରିଥିଲି। ଏଇ ମୁଣ୍ଡରେ ନେବ ସାଙ୍ଗମାନେ, ମୋର ଚୁଟି ନାହିଁ, ପାଦରେ ଚମ ବି ଖସି ଯାଇଥିବ। କେତେ ଦୁଃଖରେ ତାଙ୍କମାନେ ବାପା ଚାଲିଗଲା ପରେ ମଣିଷ କରିଥିଲି। ଖାଲି ଏତିକି ଦୁଃଖର କଥା, ଭାଇ ଭଉଣୀ ସମସ୍ତେ ମିଶିକି ତମେ ଖୁସି ଲାଗନ୍ତା। ଏଇନା ଚାରି ଭାଇ ଭଉଣୀ ଚାରି ଅଲଗା, କେହି ସାଙ୍ଗରେ ନାହୁଁ। ଦୁଃଖ କଥା ନ କହିଲେ ମନ ଭିତରେ ବହୁତ ଘାଣ୍ଟି ଭଳି ହେଉଛି। ସେତିକି ଜୋର ମୁଁ ଆପଣଙ୍କୁ କହିଦେଉଛି। ସେ ଜାଣିପାରିଲେନି କେମିତି ଯେ ଗୋଟେ ବଡ଼ ଭଉଣୀ ମା ସମାନ। କେତେ ଶୋଧୁଛନ୍ତି ଦେଖେଇ ଶିଖେଇକି। ଭାଉଜ କେତେ ଶୋଧୁଛି, ବଡ଼ ନ ଜାଣି ବି ସମସ୍ତଙ୍କୁ ଗାଳି ଦେଉଛି। କିଛି ମୁଁ ଦୋଷ ତାର କରିନି। ସେ ନିଜେ ମୋ ଘର ପରିବାରକୁ ସମସ୍ତଙ୍କୁ ଶୋଧୁଛି। ହେ ଧର୍ମ ଦେବତା, ଯଦି ସତ୍ୟ ଧର୍ମ ଥିବ, ତୁ ବି 5-6ଟା ଜନ୍ମ ଦେଇଛୁ, କାହିଁକି ତୁ ମୋତେ ଏମିତି ଭଗାରି ସଦେଇଛୁ?